লুহ যমুনা ମୋ ଆଖିକୁ କଲୁଣି ଲୁହ ଯମୁନା। ମୁଁ ଆପଣମାନେ ବହୁତ ଋଣୀ ସେଥିପାଇଁ ଆପଣମାନଙ୍କ ସାମ୍ନାରେ ମୁଁ ମୁଣ୍ଡ ପ୍ରଦାନ କରୁଛି। ଆପଣମାନେ ମୋର ସହଯୋଗ କରିଛନ୍ତି ମୋ ସାନ ଭଳି ପାଇଁ ଆପଣମାନଙ୍କ ଭଲ ପାଇବା ଜୀବନ କେବେ ଭୁଲିବି ନାହିଁ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଶା କରିବି ଆପଣମାନଙ୍କର এই ଭଲ ପାଇବା ସବୁବେଳେ କଳାକାରଙ୍କୁ ନେଇଥାଉ। ଶେଷ ପର୍ଯ୍ୟାୟରେ ଆମେ ନାଟକ ଭଲ କରିବା ସହିତ ମଞ୍ଚସ୍ଥ ନାଟକ କାହ୍ନାରେ କାହ୍ନା ଆଉ କଥା।